ଜୟ, ଆମେ ବୁଲିବାକୁ ଯାଉଛେ ବୁଲିବାକୁ ଯାଉଛେ ହଁ ଜୟ ଜୟ, ଆମେ ବୁଲିବାକୁ ଯାଉଛେ। ଆରେ ଜୟ ଫୁଲ୍ ଡ୍ରେସ୍ ପିନ୍ଧିଛି, ଆଉ ମୋ ବାପାଙ୍କ ଆଉ ଦୁଇଟା ମଗେଇଦେବି, କେତେ ସୁନ୍ଦର ହଁ ମୁଁ କହିଛି। ମୁଁ କହିଲି ଜୟକୁ ଛାଡ଼ି ମୁଁ ଯିବିନି, ସେ ଭୁକିବ, ସୀତାରାମଙ୍କୁ ହଇରାଣ କରିବ। ମୁଁ ଡରିବ କାହିଁକି, ସେ କହୁଛି ଜୟକୁ ଆଣିବ। ମୁଁ କହିଲି ହଁ ଦେଖିବ, ଜୟ ଜୟ ଲୁକାଠିଆ।